This is Jagat. ତ ପିଲାମାନେ, ଆଜି ଆମେ କ୍ଲାସ୍ 9ର ଯେଉଁ ଥିଲା ତୁମର କ'ଣ ସେକେଣ୍ଡ ଚାପ୍ଟର, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ଆଜି ପାର୍ଟ 2 କ୍ଲାସ୍ କରିବା। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ସମଜାତୀୟ ମିଶ୍ରଣ କ'ଣ, ଆଲକୋହଲ ଆୟୋଡ଼ିନ୍ର କ'ଣ, ବାୟୁ ଏକ ମିଶ୍ରଣ, ଆଉ କ'ଣ କ'ଣ ପଢ଼ିଥିଲେ, ଦ୍ରବଣ କ'ଣ ହେଲା, ଏଇସବୁ ବିଷୟରେ ସବୁ ପିଲାମାନେ ପଢ଼ିଥିଲେ। ଆଉ ବିଶୁଦ୍ଧ ପଦାର୍ଥ କ'ଣ ହେଲା, ମିଶ୍ରଣ କ'ଣ, ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଦ୍ରବଣର ଧର୍ମ ବିଷୟରେ ଦେଖିବା। ଓକେ, ପ୍ରପର୍ଟିଜ୍ ଅଫ୍ ସଲ୍ୟୁସନ୍। ପିଲାମାନେ, ଦ୍ରବଣ ହେଉଛି ଗୋଟେ କ'ଣ ନା ଗୋଟେ ସମଜାତୀୟ ମିଶ୍ରଣ। ମନେ ରଖିବ, ଦ୍ରବଣ ହେଉଛି ଗୋଟେ କ'ଣ ନା ସମଜାତୀୟ ମିଶ୍ରଣ। ଧର କହିଲେ ଆମେ ଚିନି ପାଣି ହେଲା, ଚିନି ପାଣିର ଆମେ ଯଦି ପାଣିରେ ଯଦି ଚିନି ମିଶିବା, ସେ ମିଶିଯିବ। ଯଦି ଗୁଡ଼ି ଫୁଡ଼ି ମିଶିବା, ସେ ମିଶିବ କି? ମିଶିବ ନାହିଁ, ନାଇଁ। ତେଣୁ ଦ୍ରବଣ ହେଉଛି ଗୋଟେ ସମଜାତୀୟ ମିଶ୍ରଣ। ଏକା ଭଳିଆ ଜିନିଷ ସବୁବେଳେ ମିଶି ପାରୁଥିବ। ଏହାର କଣିକା ଗୁଡ଼ିକର ବ୍ୟାସ ହେଉଛି 1 ନାନୋମିଟର ବା 10 to the power -9 ଠାରୁ ବି ଛୋଟ ହେଲା। ମାନେ ତୁମର ଏକ ବାଇ କେତେ, ଏକର ନଅଟା ଶୂନ, ମାନେ ତୁମର 10 କୋଟି ହେଲା। 10 କୋଟି ଭାଗରୁ ଭାଗେ, ମାନେ ଭାବ କେତେ ଛୋଟ ହେଲା। ତେଣୁ ଏଗୁଡ଼ିକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ମାନେ ଗୋଟେ କଣିକାଟାକୁ, ଧର ଗୋଟେ କଣିକା ଅଛି, ତାକୁ ଆମେ ଟୋଟାଲ୍ 10 କୋଟି ଭାଗ କରିବା। 10 କୋଟି ଭାଗ କଲେ ବହୁତ ଛୋଟ ହେଇଯାଉଛି, ନୁହେଁ? ହେତିକିରୁ ମାତ୍ର ଭାଗେ ହିଁ ଆମେ ତାକୁ ତା ଇଏଟା ଦେଖିବାକୁ ପାଇବା। ଏଇଆ ନା ନାହିଁ? ହଁ, ହେଲା। ତ ଦେଖିବା ଆସ। ସେ ଦେଖ, ଅତି କ୍ଷୁଦ୍ର ହେଇଥିବା ଯୋଗୁଁ କ'ଣ ନା ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ କ'ଣ କରିପାରେ ନା ସ୍କାଟର କରିପାରେ, ମାନେ ବିଚ୍ଛୁରିତ ସେ କରିପାରେ ନାହିଁ। ହେଲା, ଅତି ଯେହେତୁ ଛୋଟ ହେଲା, କଣିକା ଗୁଡ଼ିକ କିସ ବହୁତ ଛୋଟ ହେଇଥାଏ। ତେଣୁ ଯାହାଫଳରେ ସେ ଆଲୋକ ରଶ୍ମିକୁ ସେ ବିଚ୍ଛୁରିତ କରିକି ଇଏ କରିପାରେ ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ହେଲା, ଗୋଟେ ଦ୍ରବଣ ଧର ଅଛି, ଯଦି ଆମେ ଆଲୋକ ସେଇଠି ଯଦି ପକାଇବା, ତେବେ ତା'ର ଗତିପଥଟା ଆମକୁ ଦେଖାଯିବ ନାହିଁ ବା ଦୃଶ୍ୟମାନ ହେବ ନାହିଁ। ହେଲା, ଏମିତି ଧର ଟର୍ଚ୍ଚ ଲାଇଟ୍ ଗୋଟେ ପକାଇବା ଆଉ ଦ୍ରବଣର କଣିକା ଗୁଡ଼ିକ ଆମକୁ ଦେଖାହେବ ନାହିଁ। ହେଲା, ତ ଆସ ଦେଖିବା ପୁଣି କିସ କହୁଛି ନା ଦେଖ, ଆମେ ଯଦି କ'ଣ ୟୁଜ୍ କରିବା ନା ପରିସ୍ରବଣ ପଦ୍ଧତି ୟୁଜ୍ କରିବା। ତୁମର ସବୁ ବିଭିନ୍ନ ପ୍ରକାର ସବୁ ନାହିଁ କି ସବୁ ମିଶ୍ରଣକୁ ସବୁ ଅଲଗା କରିବା ପାଇଁ? ହେଲା, ତ ସେଥିମଧ୍ୟରୁ ପରିସ୍ରବଣ ପଦ୍ଧତି ଯେଉଁ, ସେଥିରେ ଦ୍ରବର ଯେଉଁ କଣିକାମାନଙ୍କୁ ଅଲଗା ବି ଆମେ କରିପାରିବା ନାହିଁ। ହେଲା, ଦ୍ରବଣକୁ ସ୍ଥିର ଭାବେ ଯଦି କିଛି ସମୟ ରଖିଦେବା, ତାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ଯେମିତି ଧର ଆମେ ଏକ୍ଜାମ୍ପଲ୍ ଦେବା, କିଛି କଲେ ନା ଗୋଟେ ଗୋଳିଆ ପାଣି ଘିନି ଆଇଲେ, ଗୋଳିଆ ପାଣି ଏମିତି ଘିନି ଆସିକି ତାକୁ କିଛି ସମୟ ରଖିଦେବା। ତ କିଛି ଦିନ ପରେ କିସ ହୁଏ? ତ ଉପର ପାଣିଟା ରହିଯାଏ, ତାପରେ ଯା ତଳେ କିଛି ରହିଯାଏ, ତ ତାର ଯେଉଁ କାଦ ଗୁଡ଼ା ସବୁ ରହିଯାଏ ବା ଇଏ ଗୁଡ଼ିକ ରହିଯାଏ, ନୁହେଁ କି, ଧୂଳି ଗୁଡ଼ିକ ସବୁ ରହିଯାଏ। କିନ୍ତୁ ଏଠିରେ ଯଦି ଆମେ ରଖିଦେବା, ଯଦି ସେମିତିକା ତାର କଣିକା ଗୁଡ଼ିକ ସେ ତଳେ ବସିଯିବ ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ଅଟେ, ମାନେ ପୁରା ଷ୍ଟେବୁଲ୍ ସେଗୁଡ଼ିକ। ହେଲା, ଜାଣି ହେଲା? ତ ଦେଖିବା ଆସ। ଏବେ ଆସି ଦେଖିବା ଦ୍ରବଣର ଗାଢ଼ତା, ମାନେ ତା କନସେନ୍ଟ୍ରେସନ୍ କେତେ ଅଛି। ହେଲା, ଦେଖ କହୁଛି ଆର ଡେଫିନେସନ୍ କିସ ନା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର, ହେଲା, ତାର ବସ୍ତୁତ୍ୱ କିମ୍ବା ଆୟତନ ଅନୁସାରେ ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ହେଲା, ଆଉ ଥରେ କହିଦେଉଛି, କିସ ନା ଗୋଟେ ନିର୍ଦ୍ଦିଷ୍ଟ ପରିମାଣ, ଧର ଅଛି କେତେ ନା 250 mlର ଆମେ ଗୋଟେ ନେଇଛେ ଜଳ ସହିତ କ'ଣ ନେଇଛେ, ଯେକୌଣସି ଗୋଟେ ମିଶ୍ରଣ ପଦାର୍ଥ ଗୋଟେ ନେଇଛେ ବା ଦ୍ରବଣ ଗୋଟେ ନେଇଛେ। ହେଲା, ଦ୍ରବଣ ମାନେ ସବୁ ପ୍ରକାର ଜିନିଷ ମିଶିକି ଥିବ। ଧର ଚିନି ପାଣି ନେଲେ, 250 ml ଚିନି ପାଣି ନେଲେ, ହେଲା, ତା ଭିତରେ ଥିବା ଦ୍ରାବକରେ ଦ୍ରବୀଭୂତ ହେଉଥିବା ଦ୍ରବର ପରିମାଣ। ତ ଯେତିକି ପରିମାଣ ତୁମ ଦ୍ରବ ତା ଭିତରେ ଦ୍ରବୀଭୂତ ହେଇକି ରହୁଛି, ହେଲା, ଚିନିଟା ତୁମର ଯେତିକି ଧର ତା ଭିତରେ ଦ୍ରବୀଭୂତ ହେଇକି ରହୁଛି, ତ ସେଇଟାକୁ ହିଁ କହିବା ଦ୍ରବଣର ଗାଢ଼ତା। ହେଲା, ତାମାନେ ଦ୍ରବଣର ଗାଢ଼ତାର ଫର୍ମୁଲା କିସ ନା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ, ନହେଲେ ଲେଖିପାରିବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ତ ଏଇଭଳି ଭାବେ ଆମେ କିସ କରିପାରିବା ନା ଗୋଟେ ଦ୍ରବଣର ଗାଢ଼ତା ଆମେ ନିର୍ଣ୍ଣୟ କରିପାରିବା। ମାନେ ଦ୍ରବର ପରିମାଣକୁ ଦ୍ରବଣର ପରିମାଣ ଦ୍ୱାରା ଯଦି ଆମେ କିସ କରିବା ନା ଭାଗ କରିବା, ତେବେ ଆମେ ତାକୁ ବାହାର କରିପାରିବା। ତ ଗୋଟେ ଦ୍ରବଣର ବସ୍ତୁତ୍ୱ ଆମେ ଜାଣିବା, ଓଜନ କେମିତି ଜାଣିବା ନା ଦେଖ, ତା ଓଜନଟା ଶତକଡ଼ା ଯଦି ଆମେ ତାକୁ ପ୍ରକାଶ କରିବା, ଶତକଡ଼ା ମାନେ 100 ଗୁଣିବା। ତ ଦ୍ରବର ବସ୍ତୁତ୍ୱ ମାନେ ଦ୍ରବର ତମ ଯାହା ରହୁଛି ତାର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ କିସ କରିଦେବ ନା 100 କରିଦେବ, ଯାହାଫଳରେ ତୁମର କିସ ହେବ ନା ଗୋଟେ ଦ୍ରବଣର ବସ୍ତୁତ୍ୱ କେତେ ମିଳିଯିବ। ହେଲା, ସେମିତିଆ। ଗୋଟେ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନଟାକୁ ଯଦି ଆମେ ଶତକଡ଼ାର ଅନୁପାତ ଯଦି ବାହାର କରିବା, ତ ସେଇଭଳିଆ ବାହାର କରିବ, ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଗୁଣନ କେତେ? 100। ଏମିତି କରିକି ଆମେ ବାହାର କରିପାରିବା। ଆସ, ଗୋଟେ ସେଇ ବେସିସ୍ରେ ଗୋଟେ ମ୍ୟାଥମେଟିକ୍ସ କରିବା। କହିଲା, ଗୋଟେ ଦ୍ରବଣର 320 ଗ୍ରାମ ଜଳ ଅଛି ଆଉ 40 ଗ୍ରାମ କ'ଣ ଅଛି? ସାଧାରଣ ଲୁଣ। ହେଲା, କ'ଣ ଅଛି? 40 ଗ୍ରାମ ସାଧାରଣ ଲୁଣ ଅଛି। କହିଲା, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ତାକୁ ପ୍ରକାଶ କର। ତାମାନେ କିସ କହିଲା ପିଲାମାନେ? 320 ଗ୍ରାମ କ'ଣ ରହିଲା ତୁମର? 320 ଗ୍ରାମ ତାର ଜଳ ରହିଲା। ତ ଯେଇଟା ଜଳ ରହିଲା, ଯାହା ଦ୍ୱାରା ମିଶେ, ତାକୁ କ'ଣ କୁହାଯାଏ? ଦ୍ରାବକ ବୋଲି କୁହାଯାଏ। ତାମାନେ ତୁମର ପିଲାମାନେ ଦ୍ରାବକ ଦେଇଦେଲା ହେଉଛି କେତେ ନା 320 ଗ୍ରାମ ଦେଇଦେଲା। ହେଲା, ସାଧାରଣ ଲୁଣ ମାନେ ଯିଏ ମିଶେ ସେ କିସ? ଦ୍ରବ। ତାହେଲେ ଦ୍ରବ ଦେଇଦେଲା ହେଉଛି ତୁମର କେତେ ନା 40 ଗ୍ରାମ ଦେଇଦେଲା। ହେଲା, ଆଚ୍ଛା, ତାହେଲେ ଦ୍ରବ ଦେଇଦେଲା, ଦ୍ରାବକ ଦେଇଦେଲା। ତ ଦ୍ରବ ଆଉ ଦ୍ରାବକକୁ ମିଶେଇ କ'ଣ ପ୍ରସ୍ତୁତ କରାଯାଏ? ଦ୍ରବଣ ପ୍ରସ୍ତୁତ କରାଯାଏ। ତାମାନେ ଆମେ ଲେଖିପାରିବା ପିଲାମାନେ, ଦ୍ରବଣ ଇକ୍ୱାଲ୍ ଟୁ କିସ ଲେଖିପାରିବା ନା ଦ୍ରବ ଆଉ ଦ୍ରାବକ ମିଶିକି ରହିବ। ତାହେଲେ 320 ପ୍ଲସ୍ 40 ଇକ୍ୱାଲ୍ ଟୁ କେତେ ହେଇଯିବ? 360 ଗ୍ରାମର ତୁମର କ'ଣ ରହିଲା? ଦ୍ରବଣ ତିଆରି ହେଲା। ତ ବର୍ତ୍ତମାନ ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା। ହେଲା, ଶତକଡ଼ାରେ ପ୍ରକାଶ କରିବା ପାଇଁ ତାର ରୁଲ୍ କ'ଣ ନା ଶତକଡ଼ାରେ ପ୍ରକାଶ କରିବା ପାଇଁ ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ ଗୁଣନ 100। ତ ଦ୍ରବର ପରିମାଣ କେତେ ଥିଲା? 40। ବାଇ ତୁମର ପୁରା ଦ୍ରବଣ କେତେ ଥିଲା? 360। ଗୁଣନ କେତେ କରିଦେବ? 100 କରିଦେବ। ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା। ଚାରି ନଅ 36। ନଅକୁ କାଟିଦେଲେ ନଅ କେ ନଅ। ଏଠି ରହିଲା ଏକ, ନଅ କେ ନଅ। ଯାହାଫଳରେ ଏଠି ରହିଲା ଏକ, ନଅ କେ ନଅ। ତ ତୁମର ହେବ 11.1% ହେବ। ହେଲା, ତ ତାହେଲେ ପିଲାମାନେ, ଶତକଡ଼ା ଅନୁପାତରେ ଦ୍ରବଣରେ ଗାଢ଼ତା କେତେ ପ୍ରକାଶ ହେବ? 11.1 ତୁମର ହେବ। ହେଲା, ଏଠି ତୁମର ବି ମୁଁ ବାହାର କରିଦେଇଥିଲି। ହେଲା, ନୋଟ୍ରେ ଅଛି ସବୁ, ନିଜେ ଦେଖିପାରିବ। ହେଲା, ଭଲସେ ଏଟାକୁ ଟିକେ ଦେଖିନିଅ। ମୁଁ ତୁମକୁ ବି କରିକି ଏବେ ଦେଖେଇଦେଲି। ଓକେ, ତ ଦେଖ, ଏବେ ଆସି ଦେଖିବା ଆମେ କ'ଣ। ଏବେ ଦେଖିବା ହେଉଛି ପୃକ୍ତ ଦ୍ରବଣ କ'ଣ ବା ସାଚୁରେଟେଡ୍ ସଲ୍ୟୁସନ୍ କ'ଣ। ଦେଖ, ପୃକ୍ତ ଦ୍ରବଣ କହିଲେ ଆମେ କ'ଣ ବୁଝୁ? ମାନେ ଯାହା ଦେହର କ'ଣ ନା ବେଶୀ କିଛି ଆଉ ଜିନିଷ ସେ ଅଧିକ ଆଉ ଦ୍ରବୀଭୂତ କରିପାରିବ ନାହିଁ, ତାକୁ କୁହାଯାଏ ପୃକ୍ତ ଦ୍ରବଣ। ତ ସେ କଥା କହୁଛି ଦେଖ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ଧର କହିମି ଗୋଟେ ଏଇଠି, ଧର ମୁଁ ନେମି କ'ଣ ନା ଗୋଟେ ଜଳ ଧର ନେନି। ହେଲା, ତ ଜଳ ନେଇକି ଆ ଧର ମୁଁ କିସ କରିମି? ସବୁ ବାଲି ଧର ପକେଇମି। ସେ କିଛି ଜିନିଷକୁ ସେ କିଛି କଲା, ଦ୍ରବୀଭୂତ କରିଦେଲା। ତ ଦ୍ରବୀଭୂତ କରିଦେଲା ପରେ ତାପରେ ଜଳର ଯେତିକି ତାର ଥିଲା ଆୟତନ, ତାଠୁ ମୁଁ ଅଧିକ ପରିମାଣର କିସ କରିମି ନା ବାଲି ପକେଇମି। ସେ କିସ ହେବ? ଆଉ ବାଲିଟା ଇଏ ହେବ କି? ହେବ ନାହିଁ। ତାମାନେ ତୁମ ପେଟ ଯେଡ଼ିକିଟେ, ତୁମେ ସେତିକି ଜିନିଷ ଖାଇବ। ତାଠୁ ଯଦି ଅଧିକା ଜିନିଷ ଦିଆହେବ, ତୁମେ ଖାଇପାରିବ କି? ଖାଇପାରିବନି। ତ ସେଇଭଳିଆ ସେ କଥା ସେ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମାନେ କୌଣସି ଗୋଟେ ଆମେ ତାକୁ ତାପମାତ୍ରା ଦେଲେ, ଦେଲା ପରେ ଯେତେବେଳେ ଦ୍ରବଣର ଆଉ ସେ କିସ କରିପାରିବ ନାହିଁ ନା ଅଧିକ ଦ୍ରବ ସେ ଆଉ ଦ୍ରବୀଭୂତ କରିପାରିବ ନାହିଁ, ତ ତାକୁ ହିଁ କ'ଣ କୁହାଯାଏ ନା ପୃକ୍ତ ଦ୍ରବଣ ବୋଲି କୁହାଯାଏ। ଓକେ ପିଲାମାନେ, ଏଇଟାକୁ ମନରେ ରଖିବ। ଆଚ୍ଛା, ତାପରେ କହୁଛି, ଏକ ପୃକ୍ତ ଦ୍ରବଣର ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ଦ୍ରବୀଭୂତ ହୋଇଥାଏ, ତାକୁ ତାର ଦ୍ରବଣୀୟତା କୁହାଯାଏ। ତ ସେ ଯେଉଁ ପୃକ୍ତ ଦ୍ରବଣରେ ତୁମର ଯେଉଁ ପରିମାଣର ଦ୍ରବ ଦ୍ରବୀଭୂତ ରହିଥାଏ, ହେଲା, ଯେତିକି ପରିମାଣର ରହିଥାଏ, ତାକୁ ତାର ଦ୍ରବଣୀୟତା ବା ସଲ୍ୟୁବିଲିଟି ବୋଲି କୁହାଯାଏ। ଯେତିକି ରହିଥିବ, ତାକୁ କୁହାହେଉଛି ଦ୍ରବଣୀୟତା। ଓକେ, ଆସ ଦେଖିବା ଏବେ ଅପୃକ୍ତ ଦ୍ରବଣ କ'ଣ। ପିଲାମାନେ, କିସ ଅପୃକ୍ତ ଦ୍ରବଣ କିସ ନା ଦେଖ, ଯଦି ଗୋଟେ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ, ହେଲା, କମ୍ ଥିବ, ତେବେ ତାକୁ ଅପୃକ୍ତ ଦ୍ରବଣ କହିବା। ମାନେ କହିଲେ, ଧର ଜଳର ଯେତିକି ସେ ରଖିବା କଥା, ଧର ସେଇ ବାଲିକି ନେବା, ତ ସେ ରଖିବା କଥା, ତାକୁ ସେ ଟୋଟାଲ ମେଲ୍ଟ ଇଏ ହେବା କଥା, ତ ସେ ଯେତିକି ହେବା କଥା ସେତିକି ସେ ହେଇପାରୁ ନାହିଁ, ମାନେ ତାଠୁ କମ୍ ରହୁଛି, ନାଇଁ, ମାନେ ଜିନିଷଟା ତାଠୁ କିସ ହେଉଛି? ବହୁତ କମ୍ ପରିମାଣ ରହୁଛି। ତ ତାକୁ ହିଁ କହିବା ଆମେ କିସ ନା ଅପୃକ୍ତ ଦ୍ରବଣ ବୋଲି କହିବା। ହେଲା, ତାହେଲେ ପୃକ୍ତ ଦ୍ରବଣ କିସ, ଅପୃକ୍ତ ଦ୍ରବଣ କିସ, ପିଲାମାନେ ଜାଣି ହେଲା? ତ ଯେତେବେଳେ ସେ ଆଉ ଅଧିକ ଦ୍ରବ ଦ୍ରବୀଭୂତ କରିପାରିବ ନାହିଁ, ତାକୁ କହିବା ପୃକ୍ତ ଦ୍ରବଣ। ଆଉ ଅପୃକ୍ତ ଦ୍ରବଣ ହେଉଛି, ଯଦି ପୃକ୍ତ ସ୍ତର ଠାରୁ ଯଦି ଆମେ କିସ କରିଥିବା ନା କମ୍ ପରିମାଣର ଦ୍ରବ ଯଦି ଆମେ ଦ୍ରବୀଭୂତ କରିକି ରଖିଥିବା, ତ ତାକୁ କହିବା ଆମେ ଅପୃକ୍ତ ଦ୍ରବଣ ବୋଲି କହିବା। ଓକେ ପିଲାମାନେ, ତ ପିଲାମାନେ, ଆଜିକା ପାଇଁ ତୁମର ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ତ ତୁମ ପାଇଁ ଆଜି ହୋମୱାର୍କ ରହିଛି ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପୃକ୍ତ ଦ୍ରବଣ ନେଇ ତାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ। ଏଇଟା କରିକି ଆସିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ପାର୍ଟ 3 କ୍ଲାସ୍ ପୁଣି ନେକ୍ସଟ କ୍ଲାସ୍ରେ କରିବା। ହେଲା, ଆମ ଚ୍ୟାନେଲକୁ ଯେଉଁମାନେ ଯୋଡ଼ି ହେଉଛ ପିଲାମାନେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ତ ଆଗକୁ ବଢ଼ିଲେ ତୁମକୁ ଆଗକୁ ନେବୁ ନା। ହେଲା, ତ ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା, ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ।